ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଶୁକ୍ରବାର ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗ କର୍ମଚାରୀ ଏକାଦଶ ଏବଂ ମିଡିଆ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ରେ ଅଗ୍ନିଶମ ବିଭାଗର ମୁଖ୍ୟ ସନାତନ ମହାପାତ୍ର ଏବଂ ମିଡିଆ ଏକାଦଶ ପକ୍ଷରୁ ଶକ୍ତିଧର ରାଜଗୁରୁ କ୍ୟାପ୍ଟେନ୍ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ଅଗ୍ନିଶମ ବିଭାଗ କର୍ମଚାରୀ ଏକାଦଶ ବିଜୟୀ ହୋଇ ପୁରସ୍କାର ଗ୍ରହଣ କରିଥିଲେ। ଉଦ୍ଘାଟନୀ ଅବସରରେ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଓ ପଟ୍ଟନାୟକ ଓ ବିଡିଓ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଯୋଗ ଦେଇଥିଲେ। ସେହିପରି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ କର୍ପୋରେଟର ଆର୍ ମୁରଲୀ ମୋହନ ଏବଂ ବରିଷ୍ଠ ସାମ୍ବାଦିକ ଶିବ ଦାସ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅଗ୍ନିଶମ ବିଭାଗର ଅଭିନାଶ ଓ ଦେବଦତ୍ତ ଦଳକୁ ବିଜୟୀ କରିଥିଲେ। ହଁ ସାର୍।